ଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ଚେହେରା ରଙ୍ଗ ପରମାନେଣ୍ଟ ବ୍ଲୁ କଲରର କ'ଣ ପାଇଁ ହେଇଯାଇଛି? ଆପଣଙ୍କ ଯେଉଁ ସବୁ ଫୋନ୍ ୟୁଜ୍ କରନ୍ତି ବା ସ୍ମାର୍ଟଫୋନ୍ ଅଛି, ତାହାର ଦାମ ଏବେ ବର୍ତ୍ତମାନ କମ୍ ଥାଇପାରେ, କିନ୍ତୁ ଫ୍ୟୁଚରରେ ଏହାର ଦାମ ସୁନାର ଦାମ ସହିତ ହେବ। କେମିତି? ଏ ଯେ ଯଦି ପୃଥିବୀ ଘୁମି ଚାଲିଛି ବା ଘୁରି ଚାଲିଛି, ତାହେଲେ ଟିକେ ବି ଫିଲ୍ ହେବା କଥା, ଆମେ ଟିକେ ବି ଅନୁଭବ କରିବା କଥା। ତାହେଲେ ଆମେ କରୁନେ କ'ଣ ପାଇଁ? ଏମିତି କିଛି ଅମେଜିଂ ଫ୍ୟାକ୍ଟକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ପୁଣି ଆସିଯାଇଛି। ଯଦି ମୁଁ ଆପଣଙ୍କୁ ଗୋଟେ ପେଜରେ 10 ଧାଡ଼ି ଲେଖିଦେବି ଏବଂ ମନେ ରଖିବା ପାଇଁ କହିବି, ତାହେଲେ ଆପଣ ମନେ ରଖିଦେଇପାରନ୍ତି। ଯଦି ସେଇ କାମକୁ ଯଦି ମୁଁ କହିବି 10ଟା ପେଜରେ 10 10 ଧାଡ଼ି ମନେ ରଖିବା ପାଇଁ, ତାହେଲେ ଆପଣ କିଛି ଘଣ୍ଟା ମଧ୍ୟରେ ସେଇ ସବୁକୁ ମନେ ରଖିପାରିବେ। ଯଦି ମୁଁ ଆପଣଙ୍କୁ କହିବି ଗୋଟେ ଗୋଟେ ପେଜରେ 10 ଧାଡ଼ି ଲେଖି ଲେଖି 50 ପେଜ, ମାନେ 500 ଧାଡ଼ି ବା 500 ଧାଡ଼ିକୁ ମନେ ରଖିବା ପାଇଁ କହିବି, ତାହେଲେ ଏମିତି ଜିନିଷ କରିବା ବହୁତ କମ୍ ଲୋକଙ୍କ ପାଖରେ ସମ୍ଭବ। କାହିଁକିନା ଆମର ଯେଉଁ ସର୍ଟ ଟର୍ମ ମେମୋରି ଅଛି, ସେଥିରେ ଆମେ କିଛି ଜିନିଷକୁ ଷ୍ଟୋର କରିପାରିବା, ସବୁ ଜିନିଷକୁ ଷ୍ଟୋର କରିପାରିବା ନାହିଁ। ଆମର ଯେଉଁ ସର୍ଟ ଟର୍ମ ମେମୋରି ଅଛି, ତାର କିଛି ଲିମିଟେସନ୍ ଅଛି। କିନ୍ତୁ ଯେଉଁ ଆପଣଙ୍କର ନାକ ବା ନୋଜ୍ ଅଛି, ତାହାର କଥା ବିଲକୁଲ ଅଲଗା। ସିଏ 50,000ରୁ ଅଧିକ ବିଭିନ୍ନ ସ୍ମେଲକୁ ମନେ ରଖିପାରେ। ଯଦି ଆପଣ କେବେ ଜୀବନରେ 50,000 ପ୍ରକାର ସ୍ମେଲକୁ ବି କେବେ ଶୁଙ୍ଘନ୍ତି, ତାହେଲେ ମଧ୍ୟ ଆପଣଙ୍କ ନୋଜ୍ ତାହାକୁ ରେକଗ୍ନାଇଜ୍ ବା ଚିହ୍ନିବାରେ ସକ୍ଷମ ହେବ। କୁକୁରକୁ ଦେଖନ୍ତି, ସେମାନଙ୍କ ପାଖରେ ପାଖାପାଖି 10 ପ୍ରକାରର ସାଉଣ୍ଡ କାଢ଼ିବା ପାଖରେ କ୍ଷମତା ଅଛନ୍ତି। କୁକୁରମାନେ ପାଖାପାଖି 10 ପ୍ରକାର ସାଉଣ୍ଡକୁ କାଢ଼ିପାରନ୍ତି। ଯେଉଁ ଆମ ଘରମାନଙ୍କରେ ବା ଆମ ଚାରିପାଖରେ ଦେଖାଯାଉଥିବା ବିଲେଇ ବା କେଟ୍ ଅଛନ୍ତି, ସେମାନେ ମୋର୍ ଦେନ୍ 100 ପ୍ରକାର ସାଉଣ୍ଡ କାଢ଼ିବାରେ ସକ୍ଷମ। ମାନେ ଆପଣ ଏତେ ପ୍ରକାର ବିଲେଇ ଯେଉଁ ଦେଖୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସାଉଣ୍ଡ ବା 100 ପ୍ରକାର ଅଧିକ ସାଉଣ୍ଡ ମଧ୍ୟ ଜେନେରେଟ୍ କରିବାରେ ସକ୍ଷମ ହେଇପାରନ୍ତି। ନୁହେଁ କି ଏହା ଗୋଟେ ଏମାଜିଂ ପାର୍ଟ? ଆନିମଲ କିଙ୍ଗଡମ ଅଛନ୍ତି ବା ଜୀବଜଗତ ଅଛନ୍ତି, ସେଥିରେ କପଲ ମାନେ ମିଟିଂ କଲେ ହିଁ ସେମାନଙ୍କର ବଂଶାନୁକ୍ରମ ହୋଇଥାଏ ବା ସେମାନଙ୍କ ନେକ୍ସଟ ଜେନେରେସନକୁ ଯେତେବେଳେ ସେମାନେ ପହଞ୍ଚିବାକୁ ଚାହାନ୍ତି, ସେତେବେଳେ ସେମାନଙ୍କୁ ମିଟିଂ କରିବାକୁ ପଡ଼େ। ଟେକ୍ନିକାଲି ସ୍ପିକିଂ, ସାଇଣ୍ଟିଷ୍ଟ ମାନେ ଏମିତି ଗୋଟେ ସାର୍କ ବିଷୟରେ ଜାଣିବାକୁ ପାଇଲେ, ଯାହାର ନାଁ ହେଉଛି ଲେମନ ସାର୍କ। ଏହି ଲେମନ ସାର୍କ କୌଣସି ବି ବିନା ପୁରୁଷର ମିଟିଂରେ ନିଜର ବଂଶକୁ ବଢ଼ାଇଥାଏ। ଓ ମାଇ ଗଡ୍! ଏଇ ପୃଥିବୀରେ ହେଉଛି ଏମିତି ଗୋଟେ ସାର୍କ, ଯିଏକି କୌଣସି ବି ବିନା ପୁରୁଷର ସାହାଯ୍ୟ ନ ନେଇ ସେ ନିଜର ବଂଶାନୁକ୍ରମ କରିଥାନ୍ତି। ନର୍ମାଲି ଯେତେବେଳେ ସେମାନେ ମିଶିକି ଥାନ୍ତି, ସେ ସାର୍କ ପୁରୁଷଙ୍କ ସହିତ ମିଟିଂ କରି ନିଜର ବଂଶାନୁକ୍ରମ କରିଥାଏ। କିନ୍ତୁ ଯେତେବେଳେ ସେମାନେ ବର୍ଷ ବର୍ଷ ଧରି ଦୂରରେ ଥାନ୍ତି, ସେ ପାଖରେ ଏମିତି ଗୋଟେ ପାୱାର ଥାଏ, ସେ ବିନା ପୁରୁଷର ସାହାଯ୍ୟ ନେଇ ମଧ୍ୟ ନିଜର ବଂଶକୁ ବଢ଼ାଇବାରେ ସକ୍ଷମ ହୋଇଥାଏ। ଇଏ ସବୁ ସାର୍କ ମାନଙ୍କ ମଧ୍ୟରେ ଦେଖାଯାଏ ନାହିଁ। ଇଏ କେବଳ ଲେମନ ସାର୍କ ପାଖରେ ହିଁ ଦେଖାଯାଏ। ଓ ମାଇ ଗଡ୍! ଭବିଷ୍ୟତରେ ଅନ୍ତରୀକ୍ଷରେ କିଛି ହେବାକୁ ଯାଉଥିବା ଘଟଣା, ଯାହାକି ବର୍ଷ ବର୍ଷ ପରେ ଘଟିଥାଏ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଜାଣିବା ସେମିତି କିଛି ଘଟଣା। ଆସୁଥିବା 2027 ମସିହାରେ ଆମକୁ ଏମିତି ଗୋଟେ ସୂର୍ଯ୍ୟଗ୍ରହଣ ଦେଖାଯିବ, ଯାହାକି ପୃଥିବୀରେ ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି, ଯାହାକି 6 ମିନିଟ 22 ସେକେଣ୍ଡର ସୂର୍ଯ୍ୟଗ୍ରହଣ ହେବ, ଯାହାକି ଆ ପୂର୍ବରୁ କେବେ ଘଟିନଥିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, 2034 ମସିହାରେ ଗୋଟେ ଆଶ୍ଚର୍ଯ୍ୟମୟ ଏବଂ ସୁନ୍ଦର ଦୃଶ୍ୟ ଆମ ଆକାଶରେ ଦେଖାଯିବ, ଯାହାକୁ ଲିଓନିଡ୍ସ ମେଟ୍ରୋ ସାୱାର ମଧ୍ୟ କୁହାଯାଏ, ଯାହା କାରଣରୁ ଆମ ଆକାଶରେ ଏମିତି ଦେଖାଯିବ ଫ୍ରେଣ୍ଡସ୍, ଯାହାକି 24 ଦିନ ପର୍ଯ୍ୟନ୍ତ ଆମ ଆକାଶର ରଙ୍ଗ ଆମ ଆକାଶରେ ଏମିତି ଦେଖାଯିବ, ଯାହାକି ବହୁତ ସୁନ୍ଦର ଏବଂ ଆଶ୍ଚର୍ଯ୍ୟମୟ ରହିବାକୁ ଯାଉଛି ଫ୍ରେଣ୍ଡସ୍। ନୁହଁ କି ଏହା ଗୋଟେ ଆଶ୍ଚର୍ଯ୍ୟମୟ ଏବଂ ସୁନ୍ଦରକାୟ ଦୃଶ୍ୟ ଫ୍ରେଣ୍ଡ? ଦେଖନ୍ତୁ, କିଛି ତ ଅଲଗା ଦେଖାଯାଉଥିବ। ବାକି ସବୁ ତ ନର୍ମାଲ ଅଛି, କିନ୍ତୁ ତାଙ୍କର ସ୍କିନ୍କୁ ଯେତେବେଳେ ଦେଖିବେ, ଟିକେ ବ୍ଲୁ ବ୍ଲୁ କଲର ଦେଖାଯାଉଛି। ଏମିତି କ'ଣ ପାଇଁ ଫ୍ରେଣ୍ଡ? କୁ ମେଥିମୋଗ୍ଲୋବିନିଆ କୁହାଯାଏ। ଏଇ କଣ୍ଡିସନରେ କ'ଣ ହୁଏ କି ଆମର ସ୍କିନ୍କୁ ବ୍ଲଡର ମାତ୍ରା କମ୍ ଆସେ। ଯେହେତୁ ବ୍ଲଡର ମାତ୍ରା କମ୍ ଆସେ, ସେଥିରେ କ'ଣ ହୁଏ, ଅକ୍ସିଜେନର ମାତ୍ରା ବି କମିଯାଏ, ଯାହା କାରଣରୁ ସ୍କିନ୍ର କଲର ବ୍ଲୁ ବ୍ଲୁ କଲର ଦେଖାଯାଏ। ଏହାକୁ ମେଥିମୋଗ୍ଲୋବିନିଆ ମଧ୍ୟ କୁହାଯାଏ। ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହା ଆପଣଙ୍କୁ ନର୍ମାଲ ଲାଗୁଥାଇପାରେ, କାରଣ ଏହା ଆମ ଡେଲି ଲାଇଫର ଗୋଟେ ପାର୍ଟ ହେଇଯାଇଛି। ଏଥିରେ ଯେଉଁ ସବୁ ଯେଉଁ ଏଲିମେଣ୍ଟ ୟୁଜ୍ ହେଉଛି, ମାନେ ପିରିୟଡ଼ିକ୍ ଟେବୁଲରେ ଯେଉଁ ଆମର 108ଟି ଏଲିମେଣ୍ଟ ଅଛି, ସେଥିରୁ ପାଖାପାଖି 17ଟି ଏଲିମେଣ୍ଟ ଏହି ମୋବାଇଲ ରେ ୟୁଜ୍ ହେଇଛି। ଯେମିତି ଏହାର ଡିସପ୍ଲେ ବନେଇବାରେ ୟଟ୍ରିୟମ୍ ବା ଟର୍ବିୟମ୍, ଏମିତି ବହୁତ ଅମୂଲ୍ୟ ବା ବହୁତ ରେୟାର ଏଲିମେଣ୍ଟ ୟୁଜ୍ କରାଯାଇଛି। ବ୍ୟାଟେରୀ ପାଇଁ ଲାଥାନିୟମ୍, ଏମିତି ମଧ୍ୟ ବହୁତ ଜିନିଷ, ଯାହାକି ସିଲିକନ୍। ଏଗୁଡ଼ାକ ଫ୍ୟୁଚରରେ ବହୁତ ଦାମ ହବ। ଆପଣଙ୍କର ମୋବାଇଲର ଦାମ ଫ୍ୟୁଚରରେ ସୁନା ସହିତ ମଧ୍ୟ ସମାନ ହେଇପାରେ ଫ୍ରେଣ୍ଡସ୍। ଏହାର କ୍ୟାମେରା ବନେଇବାରେ ସେରିୟମ୍ ବା ଲ୍ୟାନ୍ଥନିୟମକୁ ୟୁଜ୍ ହେଇଛି। ଆଜିକୁ ପ୍ରାୟ 50 ବର୍ଷ ବା 100 ବର୍ଷ ପରେ ଯେତେବେଳେ ସାଇଣ୍ଟିଷ୍ଟଙ୍କ ମାନଙ୍କ ପାଖରେ ଏହିସବୁ ରେୟାର ଏର୍ଥ ମେଟାଲର ଷ୍ଟୋରେଜ ଖତମ ହୋଇଯାଇଥିବ, ସେମାନଙ୍କୁ ନୂଆ କିଛି ଯେ ଦ୍ୱାରା ଏମିତି ସବୁ ଡିସପ୍ଲେ, କ୍ୟାମେରା, ଏସବୁ ଜିନିଷ ବନେଇବାକୁ ପଡୁଥିବ, ସେହି ସମୟରେ ଆପଣଙ୍କ ପାଖରେ ଯେଉଁ କ୍ୱାଲିଟି ଫୋନ୍ ଅଛି, ସେଥିରେ ସବୁ ପ୍ରକାର ରେୟାର ଏର୍ଥ ମେଟାଲର କଲେକ୍ସନ ଅଛି, ତାର ଭ୍ୟାଲୁ ଲକ୍ଷ ଲକ୍ଷ କୋଟି କୋଟି ବା ସୁନା ସହିତ ସମାନ ହେବ। ଭାବନ୍ତୁ ଥରେ। ଆଜି ଏଇଟା ଜାଣିବା ଜରୁରୀ। ଆପଣଙ୍କ ପାଖରେ ଯେଉଁ ଫୋନ୍ ଅଛି, ଆଜି ଯାହାର ମୂଲ୍ୟ ବହୁତ କମ, ତା ଫ୍ୟୁଚରରେ କୋଟି କୋଟି ଟଙ୍କା ବା ସୁନା ସହିତ ମଧ୍ୟ ସମାନ ହେବାର ଅଫ ସିଲାକାନ୍ଥ। ସିଲାକାନ୍ଥ ହେଉଛି ଗୋଟେ ମାଛର ପ୍ରଜାତି, ଯାହାକି 65 ମିଲିୟନ ବର୍ଷ ତଳଠୁ ଗାୟବ ଥିଲା। ବିଶ୍ୱାସ କରାଯାଏ କି ଯେତେବେଳେ ଡାଇନୋସର ମାନେ ବଞ୍ଚି ରହିଥିଲେ, ଏହି ମାଛ ସେହି ସମୟରେ ଦେଖାଯାଉଥିଲା। ଏହି ମାଛର କାଞ୍ଚ ଜୀବାଶ୍ମ ବା ଫସିଲ ଫୁଏଲକୁ ଆମେ ଦେଖିବାକୁ ପାଇଥିଲେ। 1938 ମସିହାରେ ଗୋଟେ ମାଛୁଆରା, ଯିଏକି ମାଛ ଧରିଲା ସମୟରେ ଏମିତି ଗୋଟେ ମାଛକୁ ଧରିଲା। ସେହି ସମୟରେ ଜଣେ ଆର୍କିଓଲୋଜିଷ୍ଟ ଏହାକୁ କନଫର୍ମ କରିଥିଲେ କି ଏହା ହେଉଛି ସେ ସିଲାକାନ୍ଥ ମାଛ, ଯାହାକୁ ଆମେ ଏତେ ବର୍ଷ ହେଲା ଗାୟବ ଅଛି ବୋଲି ମାନି ନେଇଥିଲେ। ଓ ମାଇ ଗଡ୍! ଏମିତି ଗୋଟେ ହିଷ୍ଟ୍ରିକୁ ସେ ଧରିଥିଲା, ଯାହାକୁ ଆମେ ଏଇ ଦୁନିଆରୁ ଏକ୍ସଟିଙ୍କ୍ଟ ହେଇଯାଇଛି ବା ଗାୟବ ହେଇଯାଇଛି ବୋଲି ଏତେ ବର୍ଷ ହେଲା ବିଶ୍ୱାସ କରୁଥିଲେ। ଓ ମାଇ ଗଡ୍! ରେ ବାସ କରୁଛେ, ଏହା ସବୁବେଳେ ଘୁରି ବୁଲିଥାଉଛି ସୂର୍ଯ୍ୟ ଚାରିପାଖେ ବା ନିଜ ଅକ୍ଷ ଚାରିପାଖେ। କହିବାକୁ ଗଲେ ଯଦି ଏ ଏମିତି ଘୁରି ବୁଲୁଛି, ତାହେଲେ ଆମକୁ କିଛି ନା କିଛି ତ ହିଣ୍ଟ ମିଳିବା କଥା। ନେଚର ଦ୍ୱାରା ଆମକୁ କିଛି ନା କିଛି ହିଣ୍ଟ ଦେବା କଥା। ଏମିତି କାହିଁକି ହଉନି? 1600 କିଲୋମିଟର ପର ଆୱାର, ମାନେ 1600 କିଲୋମିଟର, 1600 କିଲୋମିଟର ପର ଆୱାର ଗତିରେ ଘୁରି ବୁଲୁଛି, ଯାହାକି ଏକ ବୁଲେଟ୍ ଟ୍ରେନ୍ର ସ୍ପିଡ୍ ଠାରୁ ମଧ୍ୟ ବହୁତ ଅଧିକ। ଯଦି ଏମିତି ହେଉଛି, ତାହେଲେ ଆମକୁ କିଛି ନା କିଛି ତ ହିଣ୍ଟ ମିଳିବା କଥା। ତାହା ମିଳୁନାହିଁ କ'ଣ ପାଇଁ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ପୃଥିବୀ ତ ତା ନିଜ ଅକ୍ଷ ଚାରିପଟେ ବି ଘୁରି ବୁଲେ ଏବଂ ସୂର୍ଯ୍ୟର ଚାରିପାଖ ବି ଘୁରି ବୁଲେ। ଏମିତି କହିବାକୁ ଗଲେ କାହିଁକି ଆମକୁ କିଛି ନା କିଛି ବି ହିଣ୍ଟସ୍ ଜଣାପଡ଼େନି? ଏହାର କାରଣ ହେଉଛି ଫ୍ରେଣ୍ଡସ୍, କନଷ୍ଟାଣ୍ଟ ସ୍ପିଡ୍। ଆପଣ ଯେତେବେଳେ କୌଣସି ଜିନିଷ କନଷ୍ଟାଣ୍ଟ ସ୍ପିଡ୍ ବୁଲି ଘୁରି ବୁଲିବ, ତାହେଲେ ଆପଣଙ୍କୁ ସେସବୁ ଜିନିଷ ଫିଲ୍ ହେବନି। ଆପଣ ଯେତେବେଳେ ଫ୍ଲାଇଟ୍ରେ କେବେ ଗତି କରିଥିବେ ବା ଯାତ୍ରା କରିଥିବେ, ଆପଣ ଦେଖିଥିବେ ଫ୍ଲାଇଟ୍ କିଛି ଉଚ୍ଚତା ଗଲା ପରେ କନଷ୍ଟାଣ୍ଟ ସ୍ପିଡ୍ରେ ଗତି କରେ। ସେଇ ଯେଉଁ ଫ୍ଲାଇଟ୍ରେ ବସିଥିବା ଲୋକମାନଙ୍କୁ ସେମିତି କିଛି ଅନୁଭୂତି ହୁଏ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ବସ୍ କିମ୍ବା କାର୍ କିମ୍ବା ବାଇକ୍ରେ ଗତି କରନ୍ତି, ସେମାନେ କନଷ୍ଟାଣ୍ଟ ସ୍ପିଡ୍କୁ ମେଣ୍ଟେନ୍ କରିପାରନ୍ତି ନାହିଁ। ସେଥିପାଇଁ ଆମକୁ ସବୁବେଳେ ଝଟକା ଲାଗେ, ଆମେ ଆଗ କିମ୍ବା ପଛକୁ ହେଉଥାଉ। ଯଦି ଆପଣଙ୍କର ଯେଉଁ ପୃଥିବୀ ଘୁରି ବୁଲୁଛି, ସେ ଯଦି ଟିକେ ବି, ଅଳ୍ପ ବି ବା 0.5 ବି ଯଦି ତା ସ୍ପିଡ୍ ଡିଫରେନ୍ସ ଆସିଯାଏ, ତାହେଲେ ଆମମାନଙ୍କ ପୃଥିବୀ ତାର ଉପରୁ ବା ତାର ଯେଉଁ ଆମର ଉପର ଭାଗ ରହିଲା, ସେଥିରୁ ଆମକୁ ଫୋପାଡ଼ି ଦେବ ଆଗକୁ କିମ୍ବା ପଛକୁ। କେମିତି ଗୋଟେ ଅଜୀବ କଥା କି ଏତେ ବଡ଼ ୟୁନିଭର୍ସ ଭିତରେ ଆମ ପୃଥିବୀ ଅଛି, ଯାହାକି କନଷ୍ଟାଣ୍ଟ ସ୍ପିଡ୍ ଏତେ ସବୁ ଫୋର୍ସ ପଡ଼ିଲା ପରେ ମଧ୍ୟ, ଗ୍ରାଭିଟେସନାଲ ଫୋର୍ସ, ପୃଥିବୀର ଯେତିକି ସାରା, ମାନେ ଆମ ଯେଉଁ ସୌରଜଗତରେ ଯେତିକି ସାରା ଗ୍ରହ ଅଛି, ସେମାନଙ୍କର ଫୋର୍ସ ପଡ଼ିଲା ମଧ୍ୟ ଇଏ ସବୁବେଳେ କନଷ୍ଟାଣ୍ଟ ସ୍ପିଡ୍କୁ ମେଣ୍ଟେନ୍ କରିବାକୁ ପାରୁଛି। ଓ ମାଇ ଗଡ୍! ଥରେ ଭାବି ଦେଖନ୍ତୁ, ପୃଥିବୀର ସ୍ପିଡ୍କୁ ଦେଖିବାକୁ ଚାହୁଁଛନ୍ତି ବା ଘୂର୍ଣ୍ଣନ ସ୍ପିଡ୍କୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ କାମ କରିପାରିବେ। ଆପଣଙ୍କ ଘରର ଛାତ ଉପରେ କ୍ୟାମେରାକୁ ଅନ୍ କରିକି ରାତି ସାରା 5-6 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଯେତେବେଳେ ସକାଳୁ ସେଇ ଭିଡ଼ିଓକୁ ଦେଖିବେ, ଟିକେ ସ୍ପିଡ୍ କରିକି ଫାଷ୍ଟ ସ୍ପିଡ୍ରେ ଦେଖିବେ, ତାହେଲେ ଆପଣ ଦେଖିପାରିବେ ପୃଥିବୀ କେମିତି ସେ ଘୁରି ବୁଲୁଛି ବା ପୃଥିବୀର ଘୂର୍ଣ୍ଣନକୁ ଆପଣ ଇଜିଲି ଦେଖିପାରିବେ। ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ। ଫ୍ରେଣ୍ଡସ୍, ଏମିତି ସବୁ ନୂଆ ନୂଆ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲ୍ କ୍ୟୁ ଫ୍ୟାକ୍ଟ ଓଡ଼ିଆ ବା ଓଡ଼ିଆ ଚତୁର୍ବିଦ୍ୟାକୁ ସବସ୍କ୍ରାଇବ୍ କରନ୍ତୁ, like and share, friends, and comment on the comment section. Thank you for watching once.